ସମସ୍ତେ ଭଲ ଥିବେ ସମସ୍ତେ ଚାଲନ୍ତୁ ଆଜି ପୁଣି ଆପଣଙ୍କ ପାଇଁ ଅକି ଭାଇ ନେଇକି ଆସିଛି ଗୋଟେ ସେଟଅପ୍ର ଭିଡ଼ିଓ ସେଟଅପ୍ଟି ହେଉଛି ଏସ୍କେ ଡିଜିଟାଲ ଡିଜେ ଚାଲନ୍ତୁ ଯିବା ଏସ୍କେ ଡିଜିଟାଲ ଡିଜେର ଗୋଟେ ପ୍ରୋଗ୍ରାମ ଭିଡ଼ିଓ ଦେଖିବା ସେଟଅପ୍ରେ ଗୋଟେ ଭାଉଜଙ୍କ ଏମିତି ନାଚ ହେଇଛି ଆପଣ ଦେଖିବେ ମାନେ ମୁଣ୍ଡର ଭାଉଜଙ୍କ ନାଚ ଦେଖି ଟୋକାମାନେ ପୁରା ରହିଯାଇଛନ୍ତି ଆଉ ନାଚି ନାଚି ଖାଲି ଭାଉଜଙ୍କ ନାଚ ଦେଖିଲେ ଦେଖିବ କି ନାଚ ଚାଲନ୍ତୁ ବିଲକୁଲ ଡେରି ନକରି ଭିଡ଼ିଓଟି ଦେଖିବା ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ ସେୟାର କରିବା କି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ।